ଦଣ୍ଡନାଚ ଦଣ୍ଡନାଚ କହିଲେ ଗଞ୍ଜାମ ଜିଲ୍ଲାବାସୀଙ୍କ ମନରେ ଆଶା ଓ ଉଲ୍ଲାସର ଲହରୀ ଜାଗି ଉଠିଥାଏ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରୁ। ଏଠାରେ ଆଜିକୁ ଦୁଇ ଦିନ ହେଲା ଦଣ୍ଡନାଚ ଷ୍ଟାର୍ଟ ହୋଇଛି। ଆସନ୍ତୁ ସିଧାସଳଖ ଆଲୋଚନା କରିବା କିପରି ଭାବରେ ସେମାନେ ଦଣ୍ଡନାଚ ଯାତ୍ରା କରୁଛନ୍ତି, କ'ଣ ସରକାରଙ୍କର ଗାଇଡ଼ଲାଇନ୍କୁ ସେମାନେ ପାଳୁଛନ୍ତି ଆଉ କ'ଣ କରୁଛନ୍ତି। ଆମ ପାଖରେ କିଛି ଏଠାର ଦଣ୍ଡୁଆମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ମୁଁ ସ୍ନେହସୁନ୍ଦର ପଟ୍ଟନାୟକ, ଶ୍ରୀ ଶ୍ରୀ ବୁଧଲିଙ୍ଗେଶ୍ୱର ସ୍ୱାମୀ କାମ୍ୟ ଦଣ୍ଡର ଦଣ୍ଡ ମ୍ୟାନେଜର। ବର୍ତ୍ତମାନ ଯେଉଁ ଦଣ୍ଡନାଚ ଚାଲିଛି ପୁରା ମାନେ ଅତି କମ୍ ଲୋକଙ୍କୁ ନେଇ ଆମେ କରୁଛୁ। ଗଞ୍ଜାମ ଜିଲ୍ଲାପାଳଙ୍କ ସବୁ କୋଭିଡ଼ ନିୟମ ମାନି ଚଳୁଛୁ। ସମସ୍ତେ ମାସ୍କ ପିନ୍ଧୁଛୁ, ହାତକୁ ସାନିଟାଇଜ୍ କରୁଛୁ। ପ୍ରତ୍ୟେକ ଦଣ୍ଡୁଆଙ୍କୁ ଆମେ ପରାମର୍ଶ ଦେଇଛୁ ନିଜକୁ ନିଜେ ମାନେ 2 ଫୁଟ ଡିଫରେନ୍ସରେ ରହିବା ପାଇଁ। ଆଉ ବହୁତ କୋଭିଡ଼ କଟକଣା ଭିତରେ ବି ଯେଉଁ ଦଣ୍ଡନାଚ ଆଜି ଆମର ଆରମ୍ଭ ହୋଇପାରିଛି, ସେଥିପାଇଁ ଆମେ ବହୁତ ଖୁସି। ନିଶ୍ଚିତ ରୂପରେ ଆମ ପାଖରେ ଆଉ କିଛି ଦଣ୍ଡା ଭାଇମାନେ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆଲୋଚନା କରିବା କ'ଣ କରୁଛନ୍ତି ସେମାନେ, କିପରି ଭାବରେ ସରକାର ନିୟମକୁ ପାଳନ କରିକିରି ଯାତ୍ରା କରୁଛନ୍ତି। ମୋ ନାଁ ସୁବ୍ରତପତି ସୋରଡ଼ା। ସରକାରଙ୍କର ଯେଉଁ ନିୟମ ଅଛି, ନିୟମକୁ କିପରି ଭାବରେ ଆପଣ ପାଳନ କରୁଛନ୍ତି? ସରକାରଙ୍କର ନିୟମ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମେ କୋଭିଡ଼କୁ ଆଖି ଆଗରେ ରଖି ଆମେ 50 ଜଣ ଦଣ୍ଡୁଆକୁ ନେଇ ଏ ଦଣ୍ଡଯାତ୍ରା କରୁଛୁ। କିନ୍ତୁ ସୋରଡ଼ା ତାଲୁକା ଅଫିସର ତହସିଲଦାର ମହୋଦୟଙ୍କର 4 ଥର ମିଟିଂ ପରେ ଆମେ ଏ ଦଣ୍ଡଯାତ୍ରାକୁ 50 ଲୋକ ଆଖି ଆଗରେ ରଖି ଦଣ୍ଡଯାତ୍ରା କରୁଛୁ। ପ୍ରତି ସମୟରେ ଦଣ୍ଡୁଆ ଭାଇମାନଙ୍କୁ ଆମେ ସାନିଟାଇଜର୍, ମାସ୍କ ଓ ପ୍ରତି 2 ଫୁଟ ଡିଷ୍ଟାନ୍ସ ରଖି ଏ ଦଣ୍ଡଯାତ୍ରା କରୁଛୁ। ପ୍ରତ୍ୟେକ ବର୍ଷ ଶହ ଶହ ଲୋକ ଆସିକରି ଦଣ୍ଡଯାତ୍ରାରେ ଭାଗ ନେଇଥାନ୍ତି, କିନ୍ତୁ ସରକାରଙ୍କର ଏଥର ଯେଉଁ ନିୟମ ଆସିଲା ସେଥିରେ ଆପଣ କେବଳ 50 ଲୋକଙ୍କୁ ନେଇକରି ହିଁ କରିପାରିବେ, ମାନେ ଆକୁ କେମିତି ପାଳୁଛନ୍ତି ଆପଣ? ପ୍ରତ୍ୟେକ ବର୍ଷ ପ୍ରାୟ ଆମର ଏ ଦଣ୍ଡବ୍ରତରେ 50-150 ଲୋକ ଉର୍ଦ୍ଧ୍ୱ ଆସନ୍ତି ଦଣ୍ଡୁଆ ଭାଇମାନେ। କିନ୍ତୁ ଆମେ କିନ୍ତୁ ସରକାରଙ୍କର ଆଦେଶ ମାନିବାକୁ ବାଧ୍ୟ କଲୁ। ସେଥିଭିତରେ 50 ଲୋକର ସମସ୍ତଙ୍କର ଆଧାର କାର୍ଡ଼ ଆଉ ଭୋଟର ପରିଚୟ ପତ୍ର, ସେଲ୍ଫ ଡିକ୍ଲେରେସନ୍ ଫର୍ମ, ଏତ କ'ଣ ଠିକ୍ ଅଛି, ଯଦି ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ଆପଣ କହିବା ଅନୁସାରେ ସବୁ ସରକାରଙ୍କର ସବୁ ଗାଇଡ଼ଲାଇନ୍କୁ ମାନି ଆପଣ ଚଳିଛନ୍ତି, ତ କିଛି ଦଣ୍ଡ ଥିବେ ଯେଉଁମାନେ କି ସବୁ ବର୍ଷ ଆସନ୍ତି, ଯେଉଁମାନେ କରୁଥିବେ ମାନସିକ ରହୁଥିବ, ସେଗୁଡ଼ାକୁ ଆପଣ କେମିତି କରୁଛନ୍ତି? ସେ ଭିତରୁ କିଛିଟା ଲୋକ ଧରି ଆମେ ଦଣ୍ଡଯାତ୍ରା କରୁଛୁ। ଏ ବର୍ଷର ନିୟମ ପାଳି ଏତିକି ଲୋକଙ୍କୁ ନେଇଛୁ, କିନ୍ତୁ ଆଗାମୀ ବର୍ଷ କିନ୍ତୁ ଏ କୋଭିଡ଼ ନଥିବ ବୋଲେ ସମସ୍ତେ ଦଣ୍ଡ ହୋଇଗଲେ ଯିବେ ଦଣ୍ଡଯାତ୍ରା। ନିଶ୍ଚିତ ରୂପରେ ଆମେ ଦେଖିଲେ ଯେ କିଛି ଦଣ୍ଡା ଯେଉଁ ଭାଇମାନେ ଅଛନ୍ତି, ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍କୁ ମାନି ସେମାନେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ନିର୍ଦ୍ଦେଶକୁ ସମ୍ମାନ ଦେଇ ତାଙ୍କେ ଆଜି ଦଣ୍ଡଯାତ୍ରା କରୁଛନ୍ତି। ଆମ ପାଖରେ କିଛି ସ୍ଥାନୀୟ ଲୋକ ବି ଅଛନ୍ତି, ଆସନ୍ତୁ ତାଙ୍କ ସହ ବି ଆଲୋଚନା କରିବା। କିନ୍ତୁ ଗଲା ବର୍ଷ ଯେଉଁ ଗାଇଡ଼ଲାଇନ୍କୁ ପାଳନ କରିକିରି ଦଣ୍ଡଯାତ୍ରା ହୋଇପାରିନଥିଲା, ଏ ବର୍ଷ ସେ ଦଣ୍ଡଯାତ୍ରା ହୋଇଛି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ଆଜ୍ଞା ଆପଣଙ୍କର ପରିଚୟ? ମୁଁ ନାଟ୍ୟସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମା, ମୁଁ ଜଣେ ନାଟ୍ୟ ନିର୍ଦ୍ଦେଶକ। ଏ ଅନୁଷ୍ଠାନରେ ବିଗତ ଦିନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ନାଟକ ପରିବେଷଣ ହେଉଥିଲା, ଯାହା ବଡ଼ ଦୁଃଖର କଥା, ଗତବର୍ଷ କରୋନା ସମସ୍ତଙ୍କର ଆଶା ଭରସା ବେଉସା ଛଡ଼ାଇ ନେଲା। ଗତବର୍ଷ ସରକାରଙ୍କର କଡ଼ା ନିର୍ଦ୍ଦେଶ କ୍ରମେ ମାଆଙ୍କର ଯାତ୍ରା ହୋଇପାରିନଥିଲା, ଏବର୍ଷ କିଞ୍ଚିତ ମାତ୍ର ପ୍ରଶାସନର ଦୟା ହେବାରୁ ମା ବାହାରକୁ ବାହାରି ପାରିଛନ୍ତି। ପାରମ୍ପରିକ ଦଣ୍ଡନାଚର ଏ ଶୋ ଚାଲିଛି, ପୁଣି ମଧ୍ୟ ମଝିରେ ମଝିରେ ସରକାରଙ୍କର ଗାଇଡ଼ଲାଇନ୍ ଆସୁଛି, ତଥାପି ଆମର ଏ ସଂଘ ଆମର ଏଇ ଦଣ୍ଡନାଚ ସଂଘ ବହୁତ ଶୃଙ୍ଖଳିତ। ସେମାନେ ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ ମାନି ଅଳ୍ପ ସଂଖ୍ୟକ ଦଣ୍ଡୁଆମାନଙ୍କୁ ନେଇ ଶୃଙ୍ଖଳିତର ସହିତ ସମସ୍ତେ ମାସ୍କ ପରିଧାନ କରୁଛନ୍ତି ଆଉ ସାନିଟାଇଜେସନ୍ କରୁଛନ୍ତି। ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ମାନି ବଡ଼ ଶୃଙ୍ଖଳିତ ଭାବରେ ଆମର ଏଇ ଦଣ୍ଡନାଟ ଆଗେଇ ଚାଲିଛି। ମାଆଙ୍କୁ ପ୍ରାର୍ଥନା କରୁଛୁ ଏ କରୋନା ଦୂରୀଭୂତ ହୋଇଯାଉ, ପୁଣି ଆଗାମୀ ଦିନରେ କଳାକାରମାନଙ୍କୁ ନେଇ ଏଇ ଦଣ୍ଡଯାତ୍ରା ଯେମିତି ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଥିଲା ସେ ବି ହେଉ, ଆଉ ଏ ଦଣ୍ଡର ପାରମ୍ପରିକ ଦଣ୍ଡନାଚ ସବୁଦିନ ପାଇଁ ବଞ୍ଚି ରହୁ। ଏ ହେଉଛି ବିଶ୍ୱ ପ୍ରସିଦ୍ଧ ଦଣ୍ଡନାଟ, ଆମ ଗଞ୍ଜାମ ଜିଲ୍ଲାର ଏ ହେଉଛି ଐତିହ୍ୟ, ଏ ବିଶ୍ୱ ପ୍ରସିଦ୍ଧ ଦଣ୍ଡନାଚ।
ଆଉ ଆଜି ଆମ ସମସ୍ତଙ୍କର ଜୀବନ ଜୀବିକାକୁ ଛଡ଼େଇ ନେଇଛି ସେଇ କରୋନା। ଯାଉ ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ, ସେଇ ମାଆ ଦୟା କରନ୍ତୁ, ଏ କରୋନା ଦୂରୀଭୂତ ହୋଇଯାଉ, ଆସନ୍ତା ବର୍ଷରେ ପୁଣି ଆମର ଏଇ ଦଣ୍ଡନାଚ ସାଂସ୍କୃତିକ ସମାବେଶ ସବୁକିଛି ଏଇ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲୁ ରହୁ, ଏହା ମୋର ମାଆଙ୍କ ପାଖରେ ପ୍ରାର୍ଥନା। ଏବଂ ପ୍ରଶାସନର ସମସ୍ତ ଗାଇଡ଼ଲାଇନ୍କୁ ମାନି ଆମେ ଦଣ୍ଡନାଚ ଶେଷ ପର୍ଯ୍ୟନ୍ତ ଆମେ ପାଳନ କରିବୁ ଏବଂ ଦଣ୍ଡନାଚ ଉଦ୍ଯାପନ ଦିବସରେ ମଧ୍ୟ ଆମେ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ମାନି ଆମେ କରିବୁ, ଏହା ଆମର ପ୍ରତିଶ୍ରୁତି। ଆମେ ଦେଖିଲେ ସ୍ଥାନୀୟ ଲୋକମାନଙ୍କର ଦଣ୍ଡମାନଙ୍କର ମନର ଭାବ, ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କର ଦ୍ୱାରା ଯାହା ଗାଇଡ଼ଲାଇନ୍ କରାଯାଇଛି ସେ ଗାଇଡ଼ଲାଇନ୍କୁ ଅକ୍ଷର ଅକ୍ଷର ରୂପରେ ଏଠାରେ ପାଳନ କରାଯାଉଛି। ସରକାରଙ୍କର ଯାହା ନିୟମ ଅଛି କୋଭିଡ଼ ନିୟମ ପାଳନ କରୁଛନ୍ତି, ମାସ୍କ ପରିଧାନ କରୁଛନ୍ତି, 2 ଫିଟ୍ର ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ତା ସାଙ୍ଗରେ ସାନିଟାଇଜ୍ ମଧ୍ୟ ବ୍ୟବହାର କରୁଛନ୍ତି। ଏବେ ବି ଲୋକମାନଙ୍କର ମନରେ ଆଶା ଅଛି ଯେ ବିଗତ ଆଗକୁ ଯେଉଁ ବର୍ଷା ଆସୁଛି 2022 ମସିହାରେ ଯଦି ଏ କରୋନାର ଭୟାବହ ନଥିବ ତାହେଲେ ନିଶ୍ଚିତ ରୂପରେ ଯେମିତି ସବୁବେଳେ ଦଣ୍ଡଯାତ୍ରା କରାଯାଉଥିଲା ସେମିତି ହିଁ କରାହୋଇପାରିବ, ଏହା ସରକାରଙ୍କ ପାଖରେ ଆଜି ବି ଆଶା ଅଛି, ମାଆଙ୍କ ପାଖରେ ମଧ୍ୟ ଆଶା ଅଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ର, ଅର୍ଗସ୍ ନ୍ୟୁଜ୍।